ଧନ୍ୟବାଦ ପିଲାମାନେ, ଓଡ଼ିଆ ଗୁରୁକୁଳକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସି ଏକ ବହିସ୍ଥ ବିନ୍ଦୁ, ଏ ବି ସରଳ, ଏ ବି ଏକ ସରଳରେଖା। ଏହି ସି ବିନ୍ଦୁରୁ, ବହିସ୍ଥ ବିନ୍ଦୁରୁ ଏ ବି ସରଳରେଖା ପ୍ରତି କିପରି ଆମେ ଲମ୍ବ ଅଙ୍କନ କରିବା। ଏହି ଲମ୍ବ ଅଙ୍କନ କରିବା ପାଇଁ ଆମକୁ ଗୋଟେ କମ୍ପାସ ବା ରାଉଣ୍ଡରର ସାହାଯ୍ୟ ନେବା। ରାଉଣ୍ଡର ମୁନକୁ ସି ବିନ୍ଦୁରେ ରଖ, ପେନସିଲ ମୁନକୁ ବଢ଼ାଅ ଏବଂ ତାହା ଏ ବି ସରଳରେଖା ଠାରୁ ତଳକୁ ଯାଉ ଏବଂ ସେତିକି ରଖି ଆମେ ଗୋଟେ ଏ ବି ସରଳରେଖାରେ ଗୋଟେ ଚାପ କାଟିବା। ଚାପ କାଟିଲେ ଦେଖିବା କ'ଣ ହେଉଛି। ଚାପ କାଟିଲେ ଏହା ଏ ବି ସରଳରେଖାକୁ ଦୁଇଟି ବିନ୍ଦୁରେ ଛେଦ କରୁଛି। ଛେଦ କଲା ପରେ ଯେଉଁ ଛେଦ ବିନ୍ଦୁ ଆମେ ଦୁଇଟା ମିଳିଲା, ପ୍ରଥମେ ଏପଟ ବିନ୍ଦୁରେ ରାଉଣ୍ଡର ମୁନ ରଖିବା, ଆଉ ଥରେ ଅଧାରୁ ଅଧିକ ନେବା, ଅଧାରୁ ଅଧିକ ନେଇ ତଳକୁ ଚାପ କାଟିବା। କାଟିଲେ ଏବଂ ଏପଟ ବିନ୍ଦୁରେ ରାଉଣ୍ଡର ମୁନ ରଖ ଏବଂ ତଳକୁ ଆଉ ଗୋଟିଏ ଚାପ କାଟ। ତାହା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରୁଛି। ଏହି ଛେଦ ବିନ୍ଦୁ ଏବଂ ସି ବିନ୍ଦୁକୁ ସ୍କେଲରେ ଯୋଡ଼ି ତାକୁ ଆମେ ସରଳରେଖା ଟାଣିବା। ଏହା ହେଇଗଲା ଏ ବି ସରଳରେଖା ପ୍ରତି ସି ବିନ୍ଦୁରୁ ଲମ୍ବ ଅଙ୍କନ। ତାହେଲେ ଏଇ କୋଣର ପରିମାଣ ନିଶ୍ଚିତ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଧନ୍ୟବାଦ।